ଇଲେକ୍ଟ୍ରୋ ହୋମିଓ ସେବନ ବେଳେ ଆମକୁ କେତେକ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ ଅଟେ। ଯଥା କେଉଁ ଖାଦ୍ୟ ଖାଇବା ଏବଂ କ'ଣ ନ ଖାଇବା ଏଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ ଅଟେ। ବିଶେଷ କରି ଖଟା, ବାସି ଜିନିଷ ଏବଂ ଭିନେଗାର ଯୁକ୍ତ ଖାଦ୍ୟ ବା ଏସିଡ଼ିକ୍ ଖାଦ୍ୟ ଇତ୍ୟାଦି ବାରଣ ହୋଇଥାଏ। ଖାଇବାର 15 ମିନିଟ୍ ପୂର୍ବରୁ ଔଷଧ ଖାଇବାର ନିୟମ ଅଛି ଏବଂ ଖାଇବାର 15 ମିନିଟ୍ ପରେ ଔଷଧ ଖାଇବାର ନିୟମ ଅଛି। ଏବଂ ବିଶେଷ କରି ବାସି ଜିନିଷ, ଖଟା ଏବଂ ନିକୋଟିନ୍ ଯୁକ୍ତ ବା ନିଶା ଜାତୀୟ ଜିନିଷ ଖାଇବାକୁ ମନା କରାଯାଇଥାଏ। ଯେହେତୁ ଇଲେକ୍ଟ୍ରୋ ହୋମିଓପାଥି ଏକ ପ୍ରାକୃତିକ ଚିକିତ୍ସା, ସେହି ପ୍ରାକୃତିକ ଚିକିତ୍ସାକୁ ଆଧାର କରି ଆମେ ପ୍ରକୃତିର ନିୟମକୁ ମାନିବା ପାଇଁ ଏବଂ ସୁସ୍ଥ ଆହାର କରିବା ପାଇଁ ବା ହାଇଜେନିକ୍ ୱେରେ ଏହି ଟ୍ରିଟମେଣ୍ଟଟାକୁ ନିଆଯାଇଥାଏ। ଏବଂ ଔଷଧ ଖାଇବା ପୂର୍ବରୁ ଭଲିକି ମୁହଁ ଧୋଇ ବା କୁଳି କରି ଔଷଧ ଖାଇବାର ନିୟମ ଅଛି। ଇଲେକ୍ଟ୍ରୋ ହୋମିଓପାଥି ଏକ ପ୍ରାକୃତିକ ଚିକିତ୍ସା ହୋଇଥିବାରୁ ପ୍ରକୃତିର ନିୟମକୁ ଉଲ୍ଲଂଘନ କରି ଏହି ଔଷଧ ଖାଇଲେ ସଫଳ ହୋଇନଥାଏ।